ନମସ୍କାର, ଆପଣମାନେ ଶୁଣୁଛନ୍ତି କିଛି ଗଳ୍ପ କଥା ଅଳ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ଲେଖକ ଅନନ୍ତ ମହାରଣାଙ୍କ ରଚନା ଓ ଫ୍ଲୋରାଙ୍କ ଉପସ୍ଥାପନାରେ ଅପେକ୍ଷାର ଅନ୍ତ। ଯେଉଁଦିନ ନଖି ବୁଢ଼ୀର ପୁଅ ଆଉ ବୋହୂ ବୁଢ଼ୀକୁ ଆଣି ଆମ ଗାଁ ବୃଦ୍ଧାଶ୍ରମରେ ଛାଡ଼ିଗଲେ, ସେଦିନ ନଖି ବୁଢ଼ୀକୁ ଦେଖି ସବୁବେଳେ ଗୁମସୁମ ରହୁଥିବା ନିଧି ବୁଢ଼ାର ମୁହଁଟା କାହିଁକି କେଜାଣି ଭାରି ହସ ହସ ଦିଶୁଥିଲା। ଏମିତି ଏକ ପରିଣତ ବୟସରେ ସେମାନଙ୍କ ପ୍ରେମଦୀପ ଦୀପ୍ତିମାନ ହୋଇ ରହିଥିବ, ଏକଥା ମୋର ଧାରଣା ନଥିଲା। ପୁଅ ବୋହୂ ବୁଢ଼ୀକୁ ବୃଦ୍ଧାଶ୍ରମରେ ଛାଡ଼ିଗଲା ପରେ ଦିନେ ଶୀତଦିନିଆ ସକାଳରେ କଅଁଳିଆ ଖରାରେ ନଖି ବୁଢ଼ୀ ବସି ଚାଦରଟି ଘୋଡ଼ି ହୋଇ ବୃଦ୍ଧାଶ୍ରମର ବାରଣ୍ଡାରେ ଖରା ପୋଉଥିଲା। ମନରେ ତାର ଟିକିଏ ହେଲେ ସରାଗ ନଥିଲା। କେମିତି ବା ମନରେ ସରାଗ ଥାନ୍ତା? ଯେଉଁ ବୟସରେ ନାତି ନାତୁଣୀମାନଙ୍କ ସହିତ ହସ ଖୁସିରେ ସମୟ ବିତିବା କଥା, ସେ ସମୟରେ ବିତୁଛି ବୃଦ୍ଧାଶ୍ରମର ଚାରି କାନ୍ଥ ଭିତରେ। ପରିଣତ ବୟସରେ ବୃଦ୍ଧାଶ୍ରମରେ ରହିବାର ଦୁଃଖରେ ଭାଙ୍ଗି ପଡ଼ୁଥିଲା ନଖି ବୁଢ଼ୀ। ଯୌବନର କଞ୍ଚା ବୟସରେ ସ୍ୱାମୀ ମରିଗଲା ପରେ କିଏ କେତେ କଥା କହିଛନ୍ତି ନଖୀକୁ, ବହୁତ ବୁଝେଇଛନ୍ତି ବାହା ହେବା ପାଇଁ, କିନ୍ତୁ ଦ୍ୱିତୀୟ ବିବାହ ନ କରି ପୁଅକୁ ମୂଲ ଲାଗି ପାଠ ପଢ଼େଇ ମଣିଷ କରିବାର, ବୃଦ୍ଧା ବୟସରେ ଟିକେ ଶାନ୍ତିରେ ରହିବ ବୋଲି। ଏଥିପାଇଁ ମଧ୍ୟ ତାକୁ ସାହି ପଡ଼ିଶା ଭାଇ ଭଗାରୀମାନଙ୍କ ଠାରୁ ବହୁତ ଥଟ୍ଟା ପରିହାସ ସହିବାକୁ ପଡ଼ିଥିଲା। ହେଲେ ସେସବୁକୁ ଖାତିର ନ କରି ପୁଅକୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲା ନଖି ବୁଢ଼ୀ। ଖାଲି ସେତିକି ନୁହେଁ, ସମସ୍ତଙ୍କୁ କହୁଥିଲା, ତୁମେମାନେ ସବୁ ଦେଖିବ, ଦିନେ ମୋ ପୁଅ ପାଠ ପଢ଼ି ବଡ଼ ଅଫିସର ହେବ, ଚାରି ଚକିଆରେ ବସି ବୁଲେଇବ। ସବୁଦିନ ମୋ ଅବସ୍ଥା ଏମିତି ନଥିବ ମ। ନଖି ବୁଢ଼ୀ ପୁଅକୁ ପାଠ ପଢ଼େଇ ମଣିଷ କରିବାର ସ୍ୱପ୍ନ ଆଜି ସତ ହେଇଛି, କିନ୍ତୁ ସିଏ ଆଜି ଚାରି ଚକିଆରେ ବସି ବୁଲି ପାରୁନି କି ତା ଅବସ୍ଥାରେ କିଛି ବି ସୁଧାର ଆସିନି। ଯେମିତି ଅବସ୍ଥା ସ୍ୱାମୀ ମଲା ପରେ ଥିଲା, ଠିକ୍ ସେମିତି ଅବସ୍ଥା ଏ ବୃଦ୍ଧା ବୟସରେ ଅଛି। କିଛି ପରିବର୍ତ୍ତନ ନାହିଁ, ସତେ ଯେମିତି ଏକ ରଙ୍ଗହୀନ ଜୀବନ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ସମାନ ଥିଲା ନଖି ବୁଢ଼ୀ ପାଇଁ। ଅତୀତରେ ଦୁଃଖ ଯନ୍ତ୍ରଣା ସହି ନଖି ବୁଢ଼ୀ ଯେଉଁ ସୁନେଲି ଭବିଷ୍ୟତର ମହଲ ତୋଳିଥିଲା, ଆଜି ନିଜେ ସେଇ ସୁନେଲି ମହଲର ବାହାରେ ବେସାହାର ହୋଇ ପଡ଼ି ରହିଛି। ଆଖିରୁ ଲୁହ ବୋହି ଯାଉଛି, ହେଲେ ପୋଛିବା ପାଇଁ ପାଖରେ କେହି ନାହିଁ। ନିଜର ଅସହାୟତା ଓ ଆତ୍ମୀୟମାନଙ୍କ ଆନନ୍ଦର ବେଳେ ମଣିଷକୁ ବାଧ କରି ନିଃସଙ୍ଗରେ ବେଳା ମନ ଭରି କାନ୍ଦିବା ପାଇଁ। ଠିକ୍ ସେଇ କଥା ନଖି ବୁଢ଼ୀ ବୃଦ୍ଧାଶ୍ରମର ବାରଣ୍ଡାରେ ବସି କରୁଥିଲା। ଏତିକି ବେଳେ ନିଧି ବୁଢ଼ା ବୃଦ୍ଧାଶ୍ରମରେ ବିତରଣ କରାଯାଉଥିବା ସକାଳର ଚାର 2 କପ୍ ଆଣି ନଖି ବୁଢ଼ୀ ପାଖରେ ବସି ଗୋଟେ କପ୍ ବଢ଼େଇଦେଲା ନଖି ବୁଢ଼ୀ ଉଦ୍ଦେଶ୍ୟରେ। ହେଲେ ପକ୍ୱ ବୟସର ତାଡ଼ନାରେ ବୁଢ଼ୀର ହାତ ଦୁଇଟା ଥରୁଥିଲା ଚା କପ୍ଟି ସଳକ ଧରିବା ପାଇଁ। ସଙ୍ଗେ ସଙ୍ଗେ ନିଧି ବୁଢ଼ା ନଖି ବୁଢ଼ୀର ହାତରୁ ଚା କପ୍ଟି ଧରି ନେଇ ନିଜ ହାତରେ ବୁଢ଼ୀକୁ ଚା ପିଆଇ ଦେଲା ଓ ବୁଢ଼ୀର ପିଠିକୁ ଅତି ଆଦରରେ ଆଉଁସି ଦେଇ କହୁଥାଏ, ଲକ୍ଷ୍ମୀ, ସମୟ ସୁଅରେ ଆମ ବୟସର ରଙ୍ଗ ସିନା ଫିକା ପଡ଼ିଯାଇଛି, ହେଲେ ତୁମ ଓଠର କାଳି କଳାଯାଇ ଆଉ ଗାଲର ଭଉଁରୀ ଆଜି ମୋ ମନରେ ଏକ ଅକୁହା ଶିହରଣ ସୃଷ୍ଟି କରୁଛି। ତୁମେ ହସିଦେଲେ ମୋତେ ପୁଣି ସେଇ ଅତୀତର ଜ୍ୟୋତ୍ସ୍ନା ଭିଜା ମଧୁରାତିର ଅଭିସାରିକା ପରି ଦେଖାଯାଉଛି। ଲାଜରେ ନଖି ବୁଢ଼ୀ ଶାଢ଼ୀକୁ କାନରେ, କାନିକୁ ଦାନ୍ତରେ ଚାପି ତଳକୁ ମୁହଁ କରି କହିଲା, ତୁମେ କ'ଣ ସେଦିନ କଥାକୁ ଆଜି ଯାଏଁ ଭୁଲି ପାରିନ? କେମିତି ଭୁଲିବି ନଖି? ଯେଉଁ ଝିଅ ପାଇଁ ମୁଁ ଦିନେ ନିଜର ଅସ୍ତିତ୍ୱ ଭୁଲି ଯାଇଥିଲି, ତାକୁ ମୁଁ କେମିତି ଭୁଲି ପାରିବି? ନିଧି ବୁଢ଼ାର ଏଇ କେଇପଦ ମିଠା ମିଠା କଥାରେ ନଖି ବୁଢ଼ୀର ଆଖିରୁ ଧାରା ଶ୍ରାବଣର ଲୁହ ବୋହିଗଲା। ବୋଧହୁଏ ନଖି ବୁଢ଼ୀ ତା ବାଲ୍ୟ ସମୟରେ ନିଧି ବୁଢ଼ା ସହିତ ବିତେଇଥିବା ପ୍ରେମର ପ୍ରହର ସବୁକୁ ମନେ ପକାଇ ନିଜର ଭୁଲର ଅନୁତାପ କରୁଥିଲା। ନଖି ବୁଢ଼ୀକୁ ସାନ୍ତ୍ୱନା ଦେବାକୁ ଯାଇ ନିଧି ବୁଢ଼ା କହୁଥିଲା, ଅନୁତାପ କରନି ଲକ୍ଷ୍ମୀ, ବର୍ତ୍ତମାନକୁ ଦେଖ, ଜୀବନ ପରିଣତ ବୟସରେ ବି ଦୁହେଁ ଦୁହିଁଙ୍କ ପାଖରେ ଅଛୁ। ୟାଠାରୁ ଆଉ ବଡ଼ ଜିନିଷ ଆମ ପାଇଁ କ'ଣ ହେବ କହିଲୁ? ଏତିକି କହି ନିଧି ବୁଢ଼ା ଲୁହ ପୋଛି ଦେଉଥିଲା ନଖି ବୁଢ଼ୀର। ମୁଁ ଦୂରରେ ଥାଇ ଦୁଇ ଜଣଙ୍କ ପରିପକ୍ୱ ବୟସରେ ମନୁଷ୍ୟର ଅସହାୟତା ଓ ଅସାମର୍ଥ୍ୟକୁ ବେଶ ଅନୁଭବ କରୁଥିଲି ଏବଂ ଦୂରେଇ ଦେଉଥିଲି ମୋ ମନରେ ଥିବା ମନୁଷ୍ୟର ସଂସାର ବନ୍ଧନରେ ବାନ୍ଧିବାର ସଂଶୟ। ଗାଁ ଲୋକେ କୁହନ୍ତି, ନିଧି ବୁଢ଼ା କୁଆଡ଼େ ଗୋଟେ ଝିଅର ଫେରିବା ବାଟକୁ ଅପେକ୍ଷା କରି ସାରା ଜୀବନ କୁଆଁରା ରହିଗଲା। ନଖି ବୁଢ଼ୀ ପ୍ରତି ନିଧି ବୁଢ଼ାର ଅନୁରାଗରୁ ଜାଣିପାରିଲି, ବୋଧହୁଏ ଏ ସେଇ ଝିଅ ଯାହା ପାଇଁ ନିଧି ବୁଢ଼ା ସାରା ଜୀବନ ଅପେକ୍ଷା କରିଥିଲା। ସେ ଯାହା ହେଉନା କାହିଁକି, କଅଁଳ ବୟସରେ ଥରେ ପ୍ରେମର ବିଚ୍ଛେଦ ହେଲା ପରେ ବୋଧହୁଏ ଆଜିକାଲି କେହି ଆଉ ପୁଣି ଥରେ ପରସ୍ପରକୁ ପାଇବାର ଅଭୀପ୍ସା ମନରେ ରଖନ୍ତି ନାହିଁ। ଭଲ ପାଇବାର କ୍ଷଣିକ ଉନ୍ମାଦନା ଉଭେଇଯାଏ ଶୀତ ସକାଳର କାକର ବିନ୍ଦୁ ପରି। ଆଉ ସେଇମାନଙ୍କର ହିଁ ସୌଭାଗ୍ୟ ଯେଉଁମାନଙ୍କର ପୁନଃ ମିଳନର ଅଭୀପ୍ସାର ଅନ୍ତ ଘଟିଥାଏ ବୟସର ଅପରାହ୍ନରେ, ଅପେକ୍ଷାର କଷଟି ହାର ମାନି ଯାଇଥିବା ସେଇମାନଙ୍କ ପାଖରେ। ସତରେ ଏ ଗପଟି ବହୁତ ସୁନ୍ଦର ଲାଗିଲା ଆଉ ଆମକୁ କିଛି ଶିକ୍ଷା ବି ଦେଲା। ପ୍ରକୃତ ପ୍ରେମ କେବେ ହେଲେ ହାରେନି। ସେ ଜୀବନର ଅପରାହ୍ନରେ ହେଉ ପଛେ ନିଧି ଆଉ ନଖି ଦୁହେଁ ଏକାଠି ହେଇଛନ୍ତି ଆଉ ନିଜର ଏକ ସୁନ୍ଦର ଅପରାହ୍ନକୁ ବିତାଉଛନ୍ତି। ତେବେ ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ନିଜର ସୁନ୍ଦର ମତାମତ ଗୁଡ଼ିକୁ ଆମକୁ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।